ଏଇଟାର ମୂଳ ଫରକ ରାଷ୍ଟ୍ରୀୟ ଶିକ୍ଷା ନୀତିର। ଆଜି ଦେଶ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ କ୍ରିୟାନ୍ୱୟନ କରୁଛି। କୋଉ ସମୟରେ କ୍ରିୟାନ୍ୱୟନ କରୁଛି? ଯେତେବେଳେ ଭାରତକୁ ସ୍ୱତନ୍ତ୍ରତାର 75 ବର୍ଷ ପୁରି ସାରିଲାଣି। ଆଗାମୀ 25 ବର୍ଷର ମହତ୍ତ୍ୱ କଥା ମୁଁ କହିବି। ଆମ ରାଜ୍ୟ ଭାଷା ଭିତ୍ତିକ ରାଜ୍ୟ ଭାବେ 87 ବର୍ଷ ପୁରି ସାରିଲାଣି। ଆଉ 13 ବର୍ଷ ପରେ ଆମେ ଭାଷା ଭିତ୍ତିକ ରାଜ୍ୟ ଭାବେ ଶତବାର୍ଷିକ ପାଳନ କରିବା। ଇଏ ମହତ୍ତ୍ୱପୂର୍ଣ୍ଣ ସମୟରେ ଇଏ ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ଲାଗୁ କରାଯାଉଛି। କୋଉଟା ମଡେ? ଶିଶୁ ମନ୍ଦିର ମଡେ। ଶିଶୁ ମନ୍ଦିର ପ୍ରାଇଭେଟ ଇନିସିଏଟିଭ୍ର ସ୍କୁଲ। ଏଇଠି ମିଡ୍ ଡେ ମିଲ୍ ନାହିଁ। ଏଇଠି ସରକାରୀ ସ୍କୁଲରୁ ଫିସ୍ ଅଧିକା। ତାପରେ ବି କ'ଣ ପାଇଁ ଅଭିଭାବକ ମାନେ ପାଠ ପଢ଼ାଉଛନ୍ତି? ଆପଣ ସମସ୍ତେ ନିଜେ ହୃଦବୋଧ କରିକି ବି ପାଠ ପଢ଼ାଉଛନ୍ତି। କିଏ ଚାହେଁନି ତା ପୁଅ ଝିଅ ତାର ଭବିଷ୍ୟତର ପିଢ଼ି ସଂସ୍କାରଯୁକ୍ତ ହଉ? ଆଜି ସଂସ୍କାରକୁ ବନ୍ଧୁଗଣ ରାଷ୍ଟ୍ରୀୟ ଶିକ୍ଷା ନୀତି ମାଧ୍ୟମରେ ସମାଜକୁ ଆଣିବା ପାଇଁ ପଡ଼ିବ। ତେବେ ଆମେ ଅମୃତ କାଳରେ ଦେଶକୁ ଠିକ୍ସେ ବନେଇ ପାରିବା। ଇଏ ଶତବାର୍ଷିକ ଭାଷା ଭିତ୍ତିକ ରାଜ୍ୟ ଭାବେ ଆମେ କଲାବେଳେ ଆମ ରାଜ୍ୟ ଠିକ୍ସେ ବନେଇ ପାରିବ। ଆମ ବନ୍ତଳା ଠିକ୍ସେ ବନିଲେ ଅନୁଗୁଳ ବ୍ଲକ ଠିକ୍ସେ ବନିବ। ଅନୁଗୁଳ ବ୍ଲକ ଠିକ୍ସେ ବନିଲେ ଜିଲ୍ଲା ଠିକ୍ସେ ବନିବ। ଜିଲ୍ଲା ଠିକ୍ସେ ବନିଲେ ଆମ ରାଜ୍ୟ ବନିବ। ରାଜ୍ୟ ବନିଲେ ଦେଶ ବନିବ। ଭାରତ ବନିଲେ ହିଁ ବିଶ୍ୱ କଲ୍ୟାଣ ହବ। ଏ ଦାୟିତ୍ୱ ନେଇକି ମୁଁ କହୁଛି, ଭାରତ ବନିଲେ ହିଁ ବିଶ୍ୱ କଲ୍ୟାଣ ହବ। ମୁଁ ଗୋଟିଏ ଉଦାହରଣ ଦେଇକି ମୋର ବକ୍ତବ୍ୟ ଶେଷ କରିବି। ଏଇଥର କରୋନା ହେଲା ପୃଥିବୀରେ, ପୃଥିବୀ ଯାକ ପ୍ରଭାବିତ ହେଇଗଲେ। ତୋ ଘର ନଥିଲା ପୃଥିବୀରେ, ଯିଏ କରୋନାରେ ନ ଡରିଲା। କଣ ହବ? କେବେ ଟିକା ଆସିବ? ଠିକ୍ ହବ ନା ନାହିଁ? କେତେ କେତେ ଲୋକ ମରିଗଲେ? ଆମେରିକା ଭଳିଆ ଧନୀ ଦେଶରେ ଚିକିତ୍ସା ସେବା ବିପର୍ଯ୍ୟସ୍ତ ହେଇଗଲା। ଭାରତ କିନ୍ତୁ ସମ୍ଭାଳିଲା ନିଜକୁ। ଭାରତ ଟିକା ବାହାର କରଲା ନିଜର। ମୁଁ ଏଇଠି 2 ଟିକା କଥା ମନେ ପକାଉଛି ଆପଣଙ୍କୁ। ପୋଲିଓ ଟିକା ଲଗେଇବା ପାଇଁ ଭାରତକୁ 25 ଲାଗିଲା, ପୁରା ସବୁ ଘରେ ଛୁଆଙ୍କୁ ଟିକା ଲଗେଇବା ପାଇଁ 25 ଟିକା ବି ବାହାରୁ। କଲେରାର ଟିକା, ଟିବିର ଟିକା ଲଗେଇବା ପାଇଁ ଦଶନ୍ଧି ଧରି ସମୟ ଲାଗିଗଲା। କିନ୍ତୁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କରୋନାର ପ୍ରତିଷେଧକ ଟିକା ଭାରତୀୟ ବୈଜ୍ଞାନିକ ମାନେ ରେକର୍ଡ ଟାଇମରେ ବାହାର କଲେ। ଆଜି ଦେଶରେ 225 କୋଟି ଲୋକଙ୍କୁ ଟିକା ଲାଗିସାରିଛି। ଓଡ଼ିଶାରେ 8,25,00,000 ଲୋକଙ୍କୁ ଟିକା ଲାଗିସାରିଛି ମାଗଣାରେ। ଇଏ ଭାରତୀୟ ଲୋକମାନଙ୍କର ଭୂମିକା। ଏ ଟିକା କେବଳ ଭାରତରେ ଲାଗି ନାହିଁ, ବିଶ୍ୱର 150 ଦେଶକୁ କରୋନା ବେଳେ ଆମେ ମେଡିସିନ ପଠାଇଲେ, ଟିକା ପଠାଇଲେ। ଗୋଟିଏ ସମୟ ଥିଲା, ଏ ଯେଉଁ ବୟସ୍କ ଲୋକମାନେ ଆମର ମଉସା ମାନେ ବବା ମାନେ ବସିଛନ୍ତି, ଆପଣ ମନେ ପକାନ୍ତୁ, ଗୋଟିଏ ସମୟରେ ଆମ ଦେଶରେ ଖାଦ୍ୟାନ୍ନର ଅଭାବ ଥିଲା। ସ୍ୱାଧୀନତା ପରେ ଆମେରିକାରୁ ଆମକୁ ଗହମ କିଣିବା ପାଇଁ ପଡ଼ିଲା, ମାଗଣାରେ ନୁହେଁ, ପୋଖରା ଗହମ PL4 ସ୍କିମରେ ଭାରତକୁ ଆଣିବା ପାଇଁ ପଡ଼ିଲା। ଆଜି ଭାରତ 50 ଅଧିକା ଦେଶକୁ ଔଷଧ ଆଉ ଟିକା ମାଗଣାରେ ଦେବା ଅବସ୍ଥାକୁ ପହଞ୍ଚିଗଲା। ଏଇପାଇଁ କିଏ ଜାଣେ ବନ୍ତଳାର ପିଲା କାଲି ସକାଳେ ବୈଜ୍ଞାନିକ ହେଇକି ବିଶ୍ୱ ସମସ୍ୟାର ସମାଧାନ ବାହାର କରିବ? କିଏ ଜାଣେ ବନ୍ତଳାର ପିଲା, ଏ ଆଖପାଖ ଅଞ୍ଚଳର ପିଲା ବୈଷୟିକ ସମସ୍ୟାର ସମାଧାନ ବାହାର କରିକି ନୋବେଲ ପ୍ରାଇଜ ପ୍ରାପ୍ତ ହବ? କିଏ ସମ୍ଭବ? ଭାରତୀୟ ସଂସ୍କାର, ଭାରତୀୟ ଶୃଙ୍ଖଳା, ଭାରତୀୟ ଆଧ୍ୟାତ୍ମିକତା। ଏଥିପାଇଁ ମୁଁ ବନ୍ତଳାକୁ ଆଉ ଥରେ ଧନ୍ୟବାଦ ଦେଉଛି। ବନ୍ତଳାରେ ରାମ ମନ୍ଦିର ହେଇଛି, ଅନ୍ୟ ଅଞ୍ଚଳ ରାମ ମନ୍ଦିର ଅଞ୍ଚଳ ବନିଲା ବେଳେ ପ୍ରତିପତ୍ତିଶାଳୀ ଲୋକମାନେ କିମ୍ବା ଗାଁ ଲୋକମାନେ ଚାନ୍ଦା ଭେଦା କରିକି ବନେଇଥିଲେ। ବନ୍ତଳା ମନ୍ଦିର ବନେଇଲା ମୋତେ ଯଦି କୁହାଗଲା, ଅନୁଗୁଳ ବ୍ଲକର 34 ଯାକ ପଞ୍ଚାୟତରୁ ସବୁ ଘରୁ ମୁଠି ଚାଉଳ ଆଣିକି ମନ୍ଦିର ବନିଛି। ଇଏ ବନ୍ତଳା, ମୁଁ ଏହାକୁ ଅନେକ ଅନେକ ଶୁଭେଚ୍ଛା ଦଉଛି। ଆପଣମାନେ ଯଶସ୍ୱୀ ବନନ୍ତୁ, ସଫଳ ହୁଅନ୍ତୁ,
शिक्षा र नुआ प्रयोग आपण माने एटी विद्या मंदिर नारे शिशु मंदिर नारे करचंती ताकु मु भी मोर द्वारा जाय पर मा जासली जे अंचल रो जनसाधारण जने भेटिबार सौभाग्य पाइली जनप्रतिनिधि मानक संगे भेटिबार सौभाग्य पाइली मा भौणी मानक संगे भेटिबार सौभाग्य पाइली नुआ पीढ़ी बंधु मानकु भेटिली मोर पूरा विश्वास बंतला भलिया प्रगतिशील अंचल आहुरी आगु जीव शिशु मंदिर ता भितरे गोटे गुंडुची मूषार दायित्व निर्वाह करुचे अनेक अनेक शुभेच्छा धन्यवाद।